आमसहित सिधासलख जोडीहो आम सिन रिपोर्टर अमिय रञ्जन सिंह जोडीहेन्स अमीय बर्तमान विभिन्न रे शोक प्रकाश पाक्तित्व हरै एभली, एभली विधायका हरै जड़े विरल राजनैतिज्ञ हरै समस्ते बर्तमान दुख़ प्रकाश गरुन्छ অঁ নিশ্চিত পক্ষেৰে যণীকৰ লোকপ্ৰিয়া কে গঞ্জামৰ সীমিত নাশাৰে তাৰ লোকপ্ৰিয়া ৰণ অনুমান কৰোঁ দশথৰ দশ দশৰ নিৰ্চন বিজয়ী এয়া হি স্পষ্ট প্ৰমাণ আমাৰ অৰ্থমন্ত্ৰী ৰিক্ৰম আৰ অধিক আলোচনা কৰিব এই যে ক্ষতি গোটেই অপূৰণীয় ক্ষতি কৰি পাৰিবা দশ দশৰ সেই নিৰ্চন বিজয় হৈ গোটেই বৰ প্ৰমাণিত আপোনাৰ অনেক সময়ত অতিবাহিত কৰিম আজি বিচেচভাৱে মৰ্মাহত ওড়িশার জন বরিঠ রাজনেত্রী স্বতন্ত্রভাবে আমার গঞ্জাম জেলার আমি যে প্রতিনিধি অছু আমার লে অভিভাবক যা বিজু জনতা পর মুখিয়া বলে আমি বিবেচনা করু গঞ্জাম জেলার ভি সুজ্ঞানী কুমারী দে মাখ্যমন্ত্রী সহিত মানব মন্ত্রী উষা দেবী মহোদয়া ফাইভ টি অধ্যক্ষ আমার সাংগঠনিক সম্পাদক প্রণব প্রকাশ দাস আমি সব যাই যাইল তা স্বাস্থ্য অবস্থা বুঝবা পরিবার সদস্য সহ ভেটিল আমি চেয়ে ফেরি এটি পঞ্চবার কিছু সময় পরে তাঁর দেহান্তিছি এ মু বিশেষভাবে মর্মাত কারণ মু জন্ম হল সে বিধায়িকা লে ଏବଂ ତାଙ୍କ ସହିତ ପାଞ୍ଚ ପାଞ୍ଚ ଥର ବିଧାୟକ ଭାବେ ମୁଁ କାର୍ଯ୍ୟ କରିବାର ସୁଯୋଗ ପାଇଛି ସେ ରାଜ ପରିବାରର ବୋହୂ ଥିଲେ ମଧ୍ୟ ଜଣେ ସାଧାରଣ ଜନତାର ପ୍ରତିନିଧି ଥିଲେ କେବଳ ଖଲିକୋଟ ନିର୍ବାଚନ ମଣ୍ଡଳୀ ନୁହଁ ସାରା ଗଞ୍ଜାମ ଜିଲ୍ଲା ସାରା ଓଡ଼ିଶାର ବିଭିନ୍ନ ସମସ୍ୟାକୁ ଉପସ୍ଥାପନ କରିବାରେ ନିର୍ଭୀକତାର ସହିତ ସେ କାର୍ଯ୍ୟ କରୁଥିଲେ ଏବଂ ମୁଁ ଦେଖିଛି ବିଜୁବାବୁଙ୍କ ଠାରୁ ଆରମ୍ଭ କରି ଜାନକୀବାଲ ପଟ୍ଟନାୟକ ଠାରୁ ଆରମ୍ଭ କରି ଆମର ବର୍ତ୍ତମାନର ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାଏଁ ସମସ୍ତେ ତାଙ୍କୁ ସମ୍ମାନ ଦେଉଥିଲେ ଏବଂ ବିଜୁ ପରିବାରର ଜଣେ ବରିଷ୍ଠ ସଦସ୍ୟ ସେ ଥିଲେ ତାଙ୍କ ଜୀବନ କାଳ ଭିତରେ ସେ ବିଜୁବାବୁଙ୍କ ଘନିଷ୍ଠ ସହଯୋଗୀ ଭାବରେ କାର୍ଯ୍ୟ କରିଛନ୍ତି ଦକ୍ଷତା ସହିତ କାର୍ଯ୍ୟ କରିଛନ୍ତି ଏବଂ ଓଡ଼ିଶାର କଳା ଓଡ଼ିଶାର ସଂସ୍କୃତି ଓଡ଼ିଶାର ଶିକ୍ଷାର ଉନ୍ନତି ପାଇଁ ତାଙ୍କର ଅବଦାନ ଅବିସ୍ମରଣୀୟ ମୁଁ ଦେଖିଛି ଯେଉଁ ଦାୟିତ୍ୱ ସିଏ ଯେବେ ନିଅନ୍ତି ନିଷ୍କାର ସହିତ କାର୍ଯ୍ୟ କରନ୍ତି ଏବଂ ଗଞ୍ଜାମ ଜିଲ୍ଲାରେ ରାଜନୀତି କରିବା ଦିନଠାରୁ ମୁଁ ଅନୁଭବ କରିଛି ଯେତେବେଳେ ଆମମାନେ କିଛି ସଙ୍କଟର ସମ୍ମୁଖୀନ ହେଉ ସଙ୍କଟ ମୋଚନ ପାଇଁ ତାଙ୍କ ପାଖରେ ଆମେ ପହଞ୍ଚୁଥିଲୁ ଏବଂ ଆମର ଅଭିଭାବିକା ହିସାବରେ ସେ ଆମକୁ ଉପଦେଶ ଦେଉଥିଲେ ସମସ୍ୟାର ସମାଧାନ କରୁଥିଲେ ସାଧାରଣ କର୍ମୀଟିଏ ମଧ୍ୟ ତାଙ୍କ ପାଖକୁ ଯିଏ ଯାଉଥିଲା ତାଙ୍କ ନିର୍ବାଚନ ମଣ୍ଡଳୀର ହେଉ ଗଞ୍ଜାମ ଜିଲ୍ଲାର କୋଣୁ ଅନୁକୋଣ ହେଉ ଯେଉଁଠୁ କର୍ମୀଟିଏ ଯାଉଥିଲା ତା ସମସ୍ୟାକୁ ସେ ସମାଧାନ କରିବା ପାଇଁ ଉଦ୍ୟମ କରୁଥିଲେ ବ୍ୟକ୍ତିଗତ ସ୍ତରରେ ସରକାରୀ ସ୍ତରରେ ଏବଂ ସବୁଠୁ ବଡ଼ କଥା ହେଲା ସେ ପ୍ରାୟ ସାତ ବର୍ଷରୁ ପ୍ରାୟ ଛଅ ବର୍ଷ ସାତ ବର୍ଷରୁ ଉର୍ଦ୍ଧ୍ୱଳ ଚେନ୍ନାଇରେ ରହି ଚିକିତ୍ସିତ ହେଉଥିଲେ ମଧ୍ୟ ସଦାବେଳେ ଓଡ଼ିଶାର ବିକାଶର ଚିନ୍ତା ଗଞ୍ଜାମ ଜିଲ୍ଲାର ବିକାଶର ଚିନ୍ତା ଏବଂ ନିଜ ଅଞ୍ଚଳ ଖଲିକୋଟ ଏବଂ କବି ସୂର୍ଯ୍ୟନଗର ଅଞ୍ଚଳରେ ପାନୀୟ ଜଳର ବ୍ୟବସ୍ଥାଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟସେବା କେମିତି ଠିକ୍ ଭାବେ ଚାଲିବ କୃତି ସ୍ୱାସ୍ଥ୍ୟ ଉପରେ ସେ ଗୁରୁତ୍ୱ ଦେଉଥିଲେ খলিকোট পর অবদান তো অতুলনীয় শিক্ষা প্রত্যেক মু আপন মানুষ কই চে সে খলিকোট কলেজ যে ফাউন্ডেসন অলিকোট কলেজ পরিচালনা সমিতি অসহিত সি আর এম সাইন্স কলেজের ଗଭର୍ଣ୍ଣିଂ ବଡ଼ିର ସଭାନେତ୍ରୀ ଏବଂ ହିଞ୍ଜିଲିକାଟୁ କଲେଜ ବିଜ୍ଞାନ ମହାବିଦ୍ୟାଳୟର ସଭାନେତ୍ରୀ ଭାବେ କାର୍ଯ୍ୟ କରିଥିଲେ ସ୍କୁଲର ଲାଇବ୍ରେରୀଠାରୁ ଆରମ୍ଭ କରି ବିଜ୍ଞାନଗାର ଠାରୁ ପ୍ରତ୍ୟେକ ଜିନିଷକୁ ଟିକନିକ୍ ଭାବେ ସିଏ ଦେଖୁଥିଲେ ଏବଂ ତାଙ୍କ ପରିବାରର ସମସ୍ତେ ରାଜ ପରିବାର ଚାଲି ଯାଇଥିଲେ ମଧ୍ୟ ଏକା ହୋଇଯାଇଥିଲେ କିନ୍ତୁ କେଉଁଦିନ ସିଏ ଦବି ଯାଇନାହାନ୍ତି ଧୈର୍ଯ୍ୟ ସାହସର ସହିତ ରାଜ ପରିବାରର କାର୍ଯ୍ୟକୁ ତୁଲାଇଛନ୍ତି ଏବଂ ଜନସାଧାରଣଙ୍କ ସମସ୍ୟାକୁ ତୁଲାଇଛନ୍ତି ଏଭଳି ଦୃଢ଼ବଣା ନେତ୍ରୀ ମିଳିବା କଷ୍ଟକର ଆମେ ଆଜି ତାଙ୍କୁ ହରାଇଛୁ ମୁଁ ତାଙ୍କର ଅମର ଆତ୍ମା ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ଏବଂ ମହାପ୍ରଭୁ ଜଗନ୍ନାଥ ତାଙ୍କ ଅମର ଆତ୍ମାକୁ ଶାନ୍ତି ଦିଅନ୍ତୁ ଏବଂ ତାଙ୍କର ଯେଉଁ ଅନୁଗାମୀମାନେ ଅଛନ୍ତି ଓଡ଼ିଶାରେ ସେମାନଙ୍କୁ ମଧ୍ୟ ଧୈର୍ଯ୍ୟ ସାହସ ଦିଅନ୍ତୁ ମୁଁ ଏତିକି କାମନା କରୁଛି ପାର୍ଥିବ ସ୍ୱର ଓଡ଼ିଶା କେତେବେଳେ ଆସିବ ଶଙ୍ଖଭବନ କହୁଛି କ'ଣ ସବୁ କାର୍ଯ୍ୟକ୍ରମ ରହିଛି କେତେବେଳେ ଯିବ କ'ଣ ସବୁ ରହିଛି ବର୍ତ୍ତମାନ ସୁଦ୍ଧା ମୋ ପାଖରେ ଯେତିକି ଖବର ଅଛି ସନ୍ଧ୍ୟା ସାଢ଼େ ସାତଟା ସୁଦ୍ଧା

ଦଳମତ ନିର୍ବିଶେଷରେ ସମସ୍ତେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ବିଧାନସଭା ପରିସରକୁ ଅଣାଯିବ ଏବଂ ତାଙ୍କର କର୍ମକ୍ଷେତ୍ର ଥିଲା ଖଲିକୋଟ ସେହି ଖଲିକୋଟ ମାଟିକୁ ନିଆଯିବ ଏବଂ ସେଠି ତାଙ୍କ ପରିବାର ବର୍ତ୍ତମାନ ନିଷ୍ପତ୍ତି କରୁଛନ୍ତି ତାଙ୍କର ଶବଦାହ ପାଇଁ କେଉଁଠି କ'ଣ କରାଯିବ